ଓଡ଼ିଶା କ୍ୟାବିନେଟ୍ର କେଉଁ କେଉଁ ମନ୍ତ୍ରୀ କେଉଁ କେଉଁ ବିଧାୟକମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସବୁ ଅଛି ସେ କଥା ମଧ୍ୟ ବିଜୁ ଜନତା ଦଳ ଜାଣିବା ଉଚିତ। ପ୍ରଥମ କଥା ହେଉଛି ଗୋପାଳ ଦାସଙ୍କୁ ଯେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ ଯଦି ସିଏ ସାଇକାଟ୍ରିକ୍ ପେସେଣ୍ଟ ଥିଲା ତାକୁ କେମିତି ରିଭଲ୍ଭର୍ ଇସ୍ୟୁ ହେଲା, ଇଏ ଥିଲା ପ୍ରଶ୍ନ। ସେ କାହାକୁ ପ୍ରଶ୍ନ ପଚାରିଥିଲେ ନା ଯିଏ ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରିଥିଲେ? ବିଜୁ ଜନତା ଦଳର ଯେଉଁ ନେତ୍ରୀ ଆସିକି ଏହାର ଆନ୍ସର୍ ଦେଲେ ସେ କ'ଣ ହେଇଛି ଯେ ଆମେ ଦେଖୁଛନ୍ତି ଯେ ଗୋପାଳ ଦାସ ଯିଏକି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ମୁଁ ଭାବୁଛି ଯାହାର ଏତିକି ଜ୍ଞାନ ନାହିଁ ଯେ ଜଣେ ସାମ୍ବିଧାନିକ ପୋଷ୍ଟରେ ବସିଛନ୍ତି କିଏ ବିରୋଧୀ ଦଳ ନେତା ଏବଂ ସିଏ ସାମ୍ବିଧାନିକ ପୋଷ୍ଟରେ ଆଉ ଜଣେ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତାହେଲେ ଯେଉଁ ନେତ୍ରୀ ଏଭଳି ପ୍ରଶ୍ନ ପଚାରୁଛନ୍ତି ମୁଁ ଭାବୁଛି ସିଏ ଅଧିକା ଟିକେ ଉତ୍ସାହିତ ହେଇଯାଉଛନ୍ତି, ଇମୋସନାଲ୍ ହେଇଯାଉଛନ୍ତି, କାହିଁକିନା ଦିନ ରାତି ପରିଶ୍ରମ କରୁଛନ୍ତି ଯେହେତୁ ଦଳ ପାଇଁ ଏତେ ଉତ୍ସାହିତ ହେବା ଉଚିତ ନୁହେଁ। ମୁଁ ଭାବୁଛି ତାଙ୍କର ବୋଧେ ଏ ଯେଉଁ ଉଭୟ ଶାରୀରିକ ଆଉ ମାନସିକ ଭାବେ ସିଏ ମଧ୍ୟ ବିକାରଗ୍ରସ୍ତ ନହେଲେ ସାମ୍ବିଧାନିକ ବିଧି ବ୍ୟବସ୍ଥା କ'ଣ ତାକୁ ସିଏ ଜାଣିବାର କ୍ଷମତା ହରାଇ ଦେଉଛନ୍ତି, ଏଟା ହେବା ଉଚିତ ନୁହେଁ। ଏବଂ ଯେତେବେଳେ ବି ଭାରତୀୟ ଜନତା ପାର୍ଟିର ଯେକୌଣସି ପ୍ରଶ୍ନ ରହୁଛି ବିଜୁ ଜନତା ଦଳର ମୁଖପାତ୍ରମାନେ ଏଭଳି ଯୁକ୍ତି ନ ରଖନ୍ତୁ, କାରଣ ପ୍ରଶ୍ନ ପଚାରିବା ଆମର ଦାୟିତ୍ୱ, ଆମେ ବିରୋଧୀ ଦଳର ଅଛୁ, ସେମାନେ ଉତ୍ତର ଦିଅନ୍ତୁ। କିନ୍ତୁ ସବୁକୁ ଆମେ ଯେ ରାଜନୀତିକରଣ କରୁଛୁ, ଆମେ ରାଜନୀତିକରଣ ଆଦୌ କରୁନୁ କି ଓଡ଼ିଶାର ଯେଉଁଭଳି ସ୍ଥିତି ହେଇଛି ବିଜୁ ଜନତା ଦଳ ସ୍ୱୀକାର କରିବା ଉଚିତ। ଏଟା କ'ଣ ମିଛ, ପ୍ରତ୍ୟେକ ଦିନ ନଅ ମର୍ଡର ହେଉଛି, ପ୍ରତ୍ୟେକ ଦିନ ନଅ ରେପ୍ ହେଉଛି, ପ୍ରତ୍ୟେକ ଦିନ ନଅ ଅପହରଣ ହେଉଛି, ଆଜି ସବୁଠୁ ହାଏଷ୍ଟ ଚୋରିରେ ଆମର ରେକର୍ଡ, ଏବଂ ବର୍ଷ ଶେଷରେ ଓଡ଼ିଶା ପୋଲିସର ଦଣ୍ଡିତ ହାର ମାତ୍ର 9 ଜଣ। ସେଥିପାଇଁ ତ ଆମେ କହୁଛୁ ଯେତେବେଳେ ସବୁଠୁ ମୁଖ୍ୟମନ୍ତ୍ରୀ ଯିଏ ତାଙ୍କର କ୍ୟାବିନେଟ୍ ସହଯୋଗ କିଏ ତାକୁ ଏତେ ସୁରକ୍ଷା ଦେଇପାରୁନାହାନ୍ତି, ରାଜ୍ୟବାସୀକୁ ସୁରକ୍ଷା ଦେବେ କଥା। ନବ ଦାସ ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସେ ଆଇଦର ଯେତେବେଳେ ଠାକୁରଙ୍କର ଶରଣ ପଶୁଛନ୍ତି, ସେ ଆଇଦର ତାଙ୍କର ଆହୁରି ପ୍ରମୋସନ ପାଇଁ ଚାହିଁଛନ୍ତି, କିମ୍ବା ତାଙ୍କର ସିକ୍ୟୁରିଟି ପଏଣ୍ଟରୁ କେଉଁଠି ନା କେଉଁଠି ଥ୍ରେଟ୍ ଅଛି କି କ'ଣ ଗୋଟେ ଭାବିକି? ଏକଥା କେମିତି ଓଡ଼ିଶା ଇଣ୍ଟେଲିଜେନ୍ସ ଜାଣିପାରିଲାନି ଯେ ଏ ଜଣେ ମନ୍ତ୍ରୀ ଯେତେବେଳେ ଏଭଳି କାମ କରୁଛନ୍ତି କିଛି ନା କିଛି ତ ତାଙ୍କୁ ୱାଚ୍ କରିବା କଥା, ୱାଚ୍ କଲେନି। ଆଜି ଗୋଟିଏ ଯାହା ନ୍ୟୁଜ୍ ଆପଣଙ୍କର ବିଭିନ୍ନ ଚ୍ୟାନେଲରେ ଆସୁଛି, ଇନ୍ସପେକ୍ଟର ସେଇଠି ଅଛନ୍ତି, ଇନ୍ସପେକ୍ଟରଙ୍କର ଲକ୍ ଓପନ୍ ଅଛି ଏବଂ ତାଙ୍କର ପିସ୍ତଲ ଆଉ ଜଣେ ଯାଇକି ଧରୁଛି, ଏଠି ତାହେଲେ ଚାଲିଛି କ'ଣ? ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।